ଦେଖନ୍ତୁ ଆଳୁ ସମସ୍ୟା ତ ଆଉ ନାହିଁ କିଛି, ଆଳୁ ସଫିସିଏଣ୍ଟ ମିଳୁଛି, ଆଳୁର କିଛି ସମସ୍ୟା ନାହିଁ। ଉତ୍ତରପ୍ରଦେଶରୁ ଆସୁଛି, ୱେଷ୍ଟବେଙ୍ଗଲରୁ ଆସୁଛି। ରେଟ୍ ଯେତେବେଳେ ପ୍ରଡ଼କ୍ସନ୍ ହେଇଯିବ ତା'ର ରେଟ୍ ଆପେ କମିବ, ଅବିକା କିଣା ଜାଗାରେ ଚଢ଼ା ରେଟ୍ ଅଛି, ସେଠୁ ସେମାନେ ଆଣୁଛନ୍ତି, ତାପରେ ତାଙ୍କ ଲାଭ ରଖୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ସବୁ ମିଶେଇକି ବେପାର କରୁଛନ୍ତି। ନାଇଁ ଦାମ ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ ଭିତରେ ବହୁତ କିଛି ଦାମର ତଫାତ୍ ରହିବ ନାହିଁ, ଏଇଟା ଗୋଟେ କଥା। କିନ୍ତୁ କ୍ୱାଲିଟି ଦେଖିଲେ ଉତ୍ତରପ୍ରଦେଶର ଆଳୁ ବହୁତ ଭଲ କ୍ୱାଲିଟି, କିନ୍ତୁ ଲୋକମାନଙ୍କ ଅଭ୍ୟାସ ହୋଇଯାଇଛନ୍ତି ୱେଷ୍ଟବେଙ୍ଗଲ ଆଳୁ ଖାଇବାର, ଏଇଟା ହେଉଛି କଥା। ଧୀରେ ଧୀରେ ସେ ଅଭ୍ୟାସ ବଦଳିବ, ଲୋକମାନେ ଖାଇଲେଣି ଉତ୍ତରପ୍ରଦେଶ ଆଳୁ ଖାଇଲେଣି ଭଲ ଆଳୁ, ତେଣୁ ଏ ସମସ୍ୟାର ଧୀରେ ଧୀରେ ସମାଧାନ ହେବ, ବୁଝିପାରିଲେ? ଧୀରେ ଧୀରେ ସମାଧାନ ଆମେ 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 ଉତ୍ପାଦନ କରିବୁ। ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ 58 କୋଲ୍ଡ ଷ୍ଟୋର୍ କରିବା ପାଇଁ ଅଲରେଡ଼ି ବଜେଟ୍ରେ ପ୍ରାବଧାନ କରିଦେଲେଣି। ଆମର ପ୍ରଡ଼କ୍ସନ ଆଳୁର ପ୍ରଡ଼କ୍ସନ କରିବୁ, ଆମେ ପ୍ରୋତ୍ସାହିତ କରିବୁ ଆମ କୃଷକମାନଙ୍କୁ। ଧୀରେ ଧୀରେ ଆମେ ଚେଷ୍ଟା କରିବୁ ପ୍ରତି ବ୍ଲକ୍ରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ କରିବା ପାଇଁ, ତେଣୁ ଆଳୁ ଦିନ ଆସିବ ଆମେ ଅନ୍ୟ ରାଜ୍ୟକୁ ବିକିବୁ ଏଭଳିଆ ପରିଶ୍ରମକୁ ଆସିବ। କାରଣ ବିଗତ 24 ଭିତରେ ଇଏ ବିଜେଡ଼ି ସରକାର କିଛି କଲା ନାହିଁ, ତେଣୁ ବର୍ତ୍ତମାନ ଆମେ କରିବାର ସମୟ ଆସି ଆମେ କରିକି ଦେଖାଇବୁ। ଆଳୁ ଆଳୁ ମେସନ୍ରେ ପଇସା ସେମାନେ ଖର୍ଚ୍ଚ କଲେ, 270 ଖର୍ଚ୍ଚ କୋଟି ଟଙ୍କା ଖର୍ଚ୍ଚ କଲେ, କିଛି ଲାଭ ହେଲା ନାହିଁ, କାରଣ ଏଥିରେ ଆତ୍ମୀୟତା ନଥିଲା, ବୁଝିପାରିଲେ କି ନାହିଁ? ଆମେ କରିବୁ, ଆମେ କରିକି ସଫଳ କରିକି ଦେଖାଇବୁ, ୱେଟ୍ କରନ୍ତୁ। ସମୟ ସମୟ କହିହେବନି, କିନ୍ତୁ କରିବାକୁ ଆମେ ଚେଷ୍ଟା କରୁଛୁ, କରିବୁ। ଧନ୍ୟବାଦ।